ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କ୍ୟାଲସିମାକ୍ସ ପି ସସ୍ପେନ୍ସନ୍ ବିଷୟରେ। ଏହାର ସାଇଡ଼୍ ଇଫେକ୍ଟ କ'ଣ, ଉପକାରିତା କ'ଣ ଏବଂ ଏହାକୁ କିପରି ଏବଂ କେତେ ମାତ୍ରାରେ ବ୍ୟବହାର କରାଯିବା ଉଚିତ, ଏହିସବୁ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ କ୍ୟାଲସିୟମ୍, ଫସ୍ଫରସ୍, ମ୍ୟାଗ୍ନେସିୟମ୍, ଜିଙ୍କ ଏବଂ ଭିଟାମିନ୍ D3 ନାମକ ପଦାର୍ଥ ରହିଛି। ଏହିସବୁ ଉପାଦାନ ଗୁଡ଼ିକୁ ନେଇ ଏହି କ୍ୟାଲସିମାକ୍ସ ପି ସିରପ୍ଟି ତିଆରି କରାଯାଇଛି। ଏବେ ଜାଣିବା ଏହି ସସ୍ପେନ୍ସନ୍ଟିର ଉପକାରିତା କ'ଣ। ଏହି ସସ୍ପେନ୍ସନ୍ଟି ଆମ ଶରୀରର କ୍ୟାଲସିୟମର ମାତ୍ରାକୁ ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ଶରୀରର ହାଡ଼କୁ ମଜବୁତ ମଧ୍ୟ କରିଥାଏ। ତାହା ସହିତ ଏହା ବୋନ୍କୁ ଗ୍ରୋଥ୍ କରିବା ଏବଂ ଡେଭଲପମେଣ୍ଟ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ଖାସ୍ କରିକି ଏହା ଛୋଟ ପିଲାଙ୍କର କ୍ୟାଲସିୟମର ପରିମାଣକୁ ମଧ୍ୟ ବଢ଼ାଇଥାଏ। ଯଦି ଶରୀରରେ କୌଣସି କାରଣରୁ ଆମର ହାଡ଼ ଫ୍ରାକ୍ଚର ହୋଇଥାଏ କିମ୍ବା ହାଡ଼ ଭାଙ୍ଗି ଯାଇଥାଏ, ଏହି ସସ୍ପେନ୍ସନ୍ଟି ଶୀଘ୍ର ହାଡ଼କୁ ଯୋଡ଼ିବାରେ ସାହାଯ୍ୟ କରିଥାଏ ଏବଂ ହାଡ଼କୁ ବଢ଼ାଇଥାଏ। ତାହା ସହିତ ରକ୍ତରେ ଥିବା କ୍ୟାଲସିୟମର ପରିମାଣକୁ ଏହା ମେଣ୍ଟେନ୍ ମଧ୍ୟ କରିଥାଏ। ଯଦି କୌଣସି ପିଲାଙ୍କୁ କ୍ୟାଲସିୟମର ଅଭାବ ଅଛି, ତେବେ ରିକେଟ୍ସ ନାମକ ଏକ ରୋଗ ହୋଇଥାଏ। ଖାସ୍ କରି ଏହି ରୋଗଟି ଛୋଟ ପିଲାଙ୍କମାନଙ୍କ ଠାରେ ହିଁ ଦେଖାଯାଇଥାଏ। ଶରୀରରେ ଯଦି କ୍ୟାଲସିୟମର ପରିମାଣ ସମାନ ଥାଏ, ଏହି ରୋଗଟି ହୋଇନଥାଏ। ଯଦି ଶରୀରରେ କ୍ୟାଲସିୟମର ଅଭାବ ଅଛି, ତେବେ ହଜମ ପ୍ରକ୍ରିୟାରେ ମଧ୍ୟ ବାଧାବିଘ୍ନ ଘଟିଥାଏ ଏବଂ ଭୋକ ମଧ୍ୟ ଲାଗିନଥାଏ, ଯେଉଁଥିପାଇଁ କି ଶରୀର ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଥାଏ। ଏହା ଆର୍ଥେଟାଇଟିସ୍ ନାମକ ରୋଗରେ ପୀଡ଼ିତ ଥିବା ପିଲାଙ୍କୁ ମଧ୍ୟ ଦିଆଯାଇଥାଏ। ଆର୍ଥେଟାଇଟିସ୍ ହେଉଛି ଏକ ହାଡ଼ ସମ୍ବନ୍ଧୀୟ ରୋଗ, ଯେଉଁଥିରେ ହାଡ଼ କମଜୋର ହୋଇଯିବା ସହିତ ଜଳାପୋଡ଼ା ହୋଇଥାଏ ଏବଂ ବହୁତ ଜୋରରେ ବଥା ମଧ୍ୟ ହୋଇଥାଏ। ଏହି କଣ୍ଡିସନରେ ଏହି ସସ୍ପେନ୍ସନ୍ଟି ଆପଣ ବ୍ୟବହାର କରିପାରିବେ। ତାହା ସହିତ ଏହି ସସ୍ପେନ୍ସନ୍ଟି ଦାନ୍ତକୁ ମଜବୁତ କରିଥାଏ ଏବଂ ପିଲାମାନଙ୍କର ମସଲକୁ ବଢ଼ାଇବାରେ ସାହାଯ୍ୟ ମଧ୍ୟ କରିଥାଏ। ଏହାକୁ ଆପଣ କିପରି ଏବଂ କେତେ ମାତ୍ରାରେ ବ୍ୟବହାର କରାଯିବ, ସେହି ବିଷୟରେ ଜାଣିବା। ଏହି ସସ୍ପେନ୍ସନ୍ଟି ଆପଣ ଦିନକୁ 5ରୁ 10 ML ଥରେ କିମ୍ବା ଦୁଇଥର ଖାଦ୍ୟ ପୂର୍ବରୁ କିମ୍ବା ଖାଦ୍ୟର ଅଧଘଣ୍ଟା ପରେ ଏହାକୁ ବ୍ୟବହାର କରିପାରିବେ। ଏହି ସସ୍ପେନ୍ସନ୍ଟି ଛୋଟ ପିଲା ଏବଂ ବଡ଼ ଲୋକ ବ୍ୟବହାର କରିପାରିବେ। ନେକ୍ସଟ ଜାଣିବା ଏହାର ସାଇଡ଼୍ ଇଫେକ୍ଟ କ'ଣ ରହିଛି। ଏହି ସିରପ୍ଟି ବ୍ୟବହାର କରିବା ଦ୍ୱାରା କିଛି କିଛି ପିଲାଙ୍କୁ କନଷ୍ଟିପେସନ୍ ହୋଇଥାଏ, ପେଟରେ ବଥା ହୋଇଥାଏ, ଅଧିକ ଶୋଷ ହୋଇଥାଏ ଏବଂ ବାନ୍ତି ଭଳି ଅନୁଭବ ହୋଇଥାଏ। ଯଦି ଏହିପରି କିଛି ଲକ୍ଷଣ ଦେଖାଯାଇଥାଏ, ତେବେ ଆପଣ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରାନ୍ତୁ। ଖାସ୍ କରି କିଡ଼ନୀ ପେସେଣ୍ଟ ଏବଂ ଡାଇବେଟିସ୍ ପେସେଣ୍ଟ ଏହି ସିରପ୍ଟି ବ୍ୟବହାର କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେଇ ଏହାକୁ ବ୍ୟବହାର କରିବା ଉଚିତ। ଏହିପରି କିଛି ସୂଚନା ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।